हेलो फ्रेंड मु विनोद बेहरा मोर यूट्यूब चैनल को मु स्वागत करुच्ची। आज आम आसीचु बड़गार महावीर पर्वत। आउ प्रथम आपन को लोकेशन देखे दिए तापर मु पछाड़ मो सांग छिड़ा लोकेशन A1 अच्छी एकदम। आउ आसबार ये कारणटा हूँ शिवंकर बहुत पुरातन मंदिर गोटे अच्छी जोटा कि 1000 वर्ष तलू पूरा पुरातन मंदिर हम ये लोकेशन पूरा देखो कि पानी पड़ुची से पूरा झरणा टाइप अच्छे ये छोट ये शिव को हनुमान भगवान आविर्भाव हो बेक करके मुझे देखे दे तुमको। पूरा लोकेशन एकदम एक नहीं हुआ अच्छे। हाँ संजीव पूरा जहर लोकेशन नु देखु पूरा बेक रो लोकेशन टा देखु पूरा मंदिर रो लोकेशन पूरा पहाड़ उपरे जो पहाड़टा अच्छी एटा हूँ महावीर पर्वत को कहती। ये गोटे कथित अच्छी कि जिते रामायण युद्ध सरीगला प्रभु श्रीराम सीता को नेला से अयोध्या पलि गले से माँ से देखु गोटे हनु मांकड़ मांकड़टे तो हनुमान भगवान ये विश्राम नेवाई जगह को आसी पूरा लोकेशन देखु और A1 लोकेशन पहाड़ झरनाटा भी देखु पूरा। मेला भी बसे ना? हाँ रात्रि बसे ना ना शिवरात्रि बेलू ये मेलाटा बसे। तो कथित अच्छी कि जदि आप मानस गोटे पत्थरटा अच्छी जदि आप मानस आप गोटे माने रखिक आप जहाँ मागे तो जदि आप मनस्कामना पूर्ण हुए तो से कॉइनटा से लगिक रही आदि आम मानसिक पूर्ण न हबार थी तो कॉइनटा निजे निजे पड़ज जगह को देखे कड़ मैंने अच्छा बहुत अच्छा लेकिन एवं तो पाखे गोटे से जंगल आड़े सब पलि जाइए। हाँ कौन कहते ये जो बड़गाँव यदि आप ये बुलिया को आसुँच राउरकेला यहाँ बड़गाँ हूँ 70 किलोमीटर पुणी बड़गाँ छकरू तार राइट साइड नहीं कि महावीर पर्वत छक को आसिले यहाँ कम से कम 5 किलोमीटर भितर आसो 5 किलोमीटर आसिले बुड़बुड़ा बोली गोटे जगह अच्छी से माटी रास्ता जाइए कड़े कड़े आसिले आप महावीर पर्वत उपरे मंदिरटा को पाई। ताहले आमे भी पहाड़ टॉप को जीवा चेष्टा करूँ जो रास्ता नथिबो ताले जाई परिबो ना। आमे भी एटा प्रथम थर आसछु
ସେଇଟା ଦେଖୁ ସେଠି ପଥର ସେ କମ୍ ଚିପକେଇଲେ ନା ହଁ ହଁ ଇଏ ହେଲା ହନୁମାନ ତଳୁ ଯେମିତି ଡାଉନ୍ କରିକି ଦେବା ଏଇଟା ହେଲା ହନୁମାନ ମୂର୍ତ୍ତି। ଏଠି ମାନେ ମାନେ ବହୁତ ଲୋକ ଏଠି ଶ୍ରଦ୍ଧାଳୁ ଆସନ୍ତି ହନୁମାନଙ୍କୁ ଭେଟ କରିବା ହନୁମାନ ମନ୍ଦିର ଦେଖିବା ପାଇଁ ଆଉ ପ୍ଲସ୍ ଶିବ ମନ୍ଦିର ହନୁମାନ ମନ୍ଦିର ପାଇଁ ମହାବୀର ମନ୍ଦିରଟା ପ୍ରସିଦ୍ଧ ଅଛି। ଏଇଟା ହେଲା ମେନ୍ ମନ୍ଦିର। ପୁରା ରେଡ୍ ଅଛି ନା ପୁରା ୟୁନିକ୍। ଏଇଟା ହେଲା ମନ୍ଦିରର ପଛପଟ ଅଂଶ। କାଟିଦେବି ଭିଡ଼ିଓ ଲମ୍ବା ହେଇଯିବ କାଟିକି ଆଉଥରେ ସୁଟ୍ କର। 5 ମିନିଟ୍ ହେଇଛି କିଛି ଲମ୍ବା ନାହିଁ 10 ମିନିଟ୍ ପର୍ଯ୍ୟନ୍ତ ହେଇପାରିବ। ଏଇଟା ହେଲା ମନ୍ଦିରର ପଛପଟ ଅଂଶ। କିନ୍ତୁ ପାହାଡ଼ର ପୁରା ମଝାମଝି ପୁରା ହୋଳ ଭଳିଆ ଜାଗାରେ ମନ୍ଦିରଟା ହେଇଛି। ଏଇଠି ପିଜୁଳି ଗଛ ଫଳମୂଳ ଗଛ ବି ବହୁତ ଅଛି ଫୁଲ ଗଛ ବି ଅଛି ବହୁତ ବଢ଼ିଆ ଜାଗା। ମୋ ପଛଆଡ଼େ ଦେଖନ୍ତୁ ଯେଉଁ ପାଖ କାଟିକା ଯେଉଁ ପାହାଡ଼ ଦେଖାଯାଉଛି ପଥରଟା ପୁରା ଲାଲ ଅଛି ଆଉ କମଳା ରଙ୍ଗ ଥାଏ। ହନୁମାନଙ୍କ ପ୍ରତୀକ। ଟିକେ ଡିଷ୍ଟର୍ବାନ୍ସ ହେଉଛି କାହିଁକି ଚଢ଼ି ଟିକେ ନିଶ୍ୱାସ ଫୁଲି ଯାଇଛି ତ ପୁରା ପଥରକୁ ଆପଣ ଦେଖନ୍ତୁ ପୁରା ଲାଲ ପଥର ଏଇଟା ସେଟା ପ୍ରତୀକ ଥାଏ ହନୁମାନଙ୍କର କାହିଁକି ତାଙ୍କର ଗେରୁଆ ରଙ୍ଗ ଭାରି ପ୍ରିୟ। ଆଖପାଖରେ ବହୁତ ସାରା ପୁରା ମାଙ୍କଡ଼ ଗୁଡ଼ା ଅଛନ୍ତି ଆଗେ ହନୁମାନଙ୍କ ବାହନ ସେଥିପାଇଁ ଆମକୁ କିଛି କରିଲେନି ହନୁମାନ ମାଙ୍କଡ଼ ଚକରେ ଥିଲେ ମାଙ୍କଡ଼ ଛିନଛତ୍ର କରିଦେବା ଏଇ ପାହାଡ଼ରେ ବହୁତ ମାଙ୍କଡ଼ ବି ବହୁତ ଅଛି ବହୁତ ମାଙ୍କଡ଼ ଅଛି। କିନ୍ତୁ ଆଜି ଆମେ ଆସିଛୁ ମାନେ ମନ୍ଦିର ବୁଲିବା ପାଇଁ ଆସିଛୁ ସେଥିପାଇଁ ମାନେ ଲୋକ ପୋକ କେହି ନାହାନ୍ତି ତ ସେଥିପାଇଁ ମାଙ୍କଡ଼ ମାନେ ବି ଏତେ ପ୍ରାୟ ନାହାନ୍ତି ଗୋଟେ ଦୁଇଟା ଏମିତି ବୁଲୁଛନ୍ତି। ଲେକିନ୍ ଶୁଣିବାକୁ ପାଇଛୁ ଏଇଠି ବହୁତ ମାଙ୍କଡ଼ ଅଛି ବୋଲି। ହେଲା ତ ଫ୍ରେଣ୍ଡସ୍ ଆପଣଙ୍କୁ ଆଶା କରି ଜାଗାଟା ବହୁତ ବଢ଼ିଆ ଲାଗିଥିବ ବହୁତ ଶାନ୍ତ ପରିବେଶରେ ପାହାଡ଼ିଆ ଜଙ୍ଗଲ ଅଛି ଆଉ ସାଇଡ଼୍ରେ ଝରଣା ବି ଅଛି ଆଉ ପିକନିକ୍ ତ ଏଠି କରିବାକୁ ଦେବେନି କିନ୍ତୁ ପୁରା ବଢ଼ିଆ ଜାଗା ଅଛି। ଆପଣ ଯଦି ବୁଲିବାକୁ ଆସିବେ ତ ନିଜେ ଆସିକି ନ ଦେଖିଲେ ଆପଣ ଜାଣିପାରିବେନି କ୍ୟାମେରାରେ ସବୁ ସୁଟ୍ କରିହେବନି। ଆଉ ଆଜି ଆମେ ରାଉରକେଲାରୁ ପୁରା ଆସିଛୁ ଏଠି ସୁଟ୍ କରିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତ ଆପଣ ଭିଡ଼ିଓକୁ ସେୟାର କରିଦେବେ ଲାଇକ୍ କରିକି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଯଦି କିଛି ପସନ୍ଦର ଜାଗା ଅଛି ସୁନ୍ଦରଗଡ଼ ଭିତରେ କି ଆମ ଓଡ଼ିଶା ଭିତରେ ତ ଆପଣ ଯଦି ଆପଣ ନଜରରେ ବି କେଉଁଠି ଭଲ ଜାଗା ଅଛି ଯେଉଁଠି ଆମେ ସୁଟ୍ କରିପାରିବୁ ତ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ କେଉଁ ଜାଗାର ନାଁ ପୁରା ଦିଅନ୍ତୁ ଆମେ ସେଠି ଯାଇକି ନିଜେ ଯାଇକି ଭିଡ଼ିଓ ସୁଟ୍ କରିବୁ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ବି କରିଦେବେ। ପୁରା ସ୍ଲୋରେ ନିଏ ପୁରା ସ୍ଲୋରେ ବଢ଼ିଆ ଆସିବ ନା ପୁରା ବୁଲତେ ଏପଟକୁ ଜଙ୍ଗଲ ପରିବେଶଟା A1 ପୁରା ଠିକ୍ ନାଇଁ A1 ଅଛି। ଭିଡ଼ିଓଟା ଟିକେ ମୋର ବି କିଛି ଅଂଶ ସୁଟ୍ କରିଦିଏ ଭିଡ଼ିଓ। ଜାଗାଟା ମସ୍ତ ବଢ଼ିଆ ଅଛି ପୁରା A1 ଜାଗା ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ ଟାଇମ୍ ଆସିଲି ଭଲ ଲାଗିଲା। ଆଉ ଏମିତି ଲାଲ ପଥର ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଏଇଟା ଫାର୍ଷ୍ଟ ଥର ଦେଖୁଛି ଏତେ ବଡ଼ ବିରାଟ ପଥର। ମୁଁ ବି ଏଇ ଲାଲ ପଥର ଦେଖିନଥିଲି ଫାର୍ଷ୍ଟ ଟାଇମ୍। ପାହାଡ଼ ବି ବଡ଼ ଅଛି ପଥରଟା ଦେଖ କେଡ଼େ ବଡ଼ ଅଛି ଏତେ ବଡ଼ ପଥରରେ ମାନେ ମନ୍ଦିରଟା ତିଆରି ହେଇଛି।
ପଥର ଉପରେ ହିଁ ମନ୍ଦିରଟା ତିଆରି ହେଇଛି ନା ହୁଁ। ଆଉ କ'ଣ କି? पूरा जंगली परिवेश पूरा मस्त देखा लेकिन नहीं संजय पूरा लोकेशन एकदम जहर अच्छी। हर हर महादेव। ଏପଟେ ପଳେଇବା ଟିକେ ସୁଟ୍ କରିଦେବା। ସେଟା ସବୁ ତାଙ୍କର ଆଶ୍ରମ ମନ୍ଦିରର ଟ୍ରଷ୍ଟ ବାଲାର ଥିବ। ନହେଲେ ଭୋଗ ଫୋଗ ତିଆରି ହେଉଥିବ, ହଁ ଭୋଗ ରୋଷେଇ ଘର ଥିବ। ପଥର ଗୁଡ଼ା ଏଡ଼େ ବଡ଼ ବଡ଼ ପଥର ନା ଦେଖିବା ଲାୟକ ପଥର। बहुत बड़ बड़ जमती लगुच माने से सोले फिल्म रे जमती न थाए ठीक से भलिया पूरा फीलिंग नहीं। पूरा परिवेश पूरा मस्त ना अच्छी एकदम नहीं। पूरा ग्रीन जंगल, पूरा ग्रीन एटमोस्फियर भी भल अच्छे। ये कहली तू मुस महाराणा आसते पूरा बढ़िया से वीडियो वीडियो बन के जाते एकदम। महाराणा तो आसलानी कौन करवा छाड़ खर्च हो जाऊँ से महाराणा कथा बहुत मन पड़ू सांगटा को छाड़ी आसलु से तो आसबनी तो कौन करू तक। हाँ जी।